ଗ୍ରାମାଞ୍ଚଳ ଲୋକେ ସୁରୁଖୁରୁରେ ଯିବା ଆସିବା କରିବେ ବୋଲି ସରକାର ପକ୍କା ରାସ୍ତା ତିଆରି କରୁଛନ୍ତି, କିନ୍ତୁ ପକ୍କା ରାସ୍ତା ନାଁରେ ଠିକାଦାର ଅଧିକାରୀ ମିଳିମିଶି ଖାଇଗଲେ ଲକ୍ଷାଧିକ ଟଙ୍କା। ଆସନ୍ତୁ ଦେଖିବା ସମ୍ପୂର୍ଣ୍ଣ ରିପୋର୍ଟ। ଦୁର୍ନୀତିର ସବୁ ସୀମା ପାର, ଠିକାଦାର ଏବଂ ଅଧିକାରୀ ମିଶି ଖାଇଗଲେ ଲକ୍ଷାଧିକ ଟଙ୍କା। ପକ୍କା ରାସ୍ତା ନିର୍ମାଣରେ ମହାଦୁର୍ନୀତି। ଦୁର୍ନୀତିର ଗନ୍ତାଘର ପାଲଟିଛି ମୟୂରଭଞ୍ଜ ଜିଲ୍ଲା ସୁଳିଆପଦା ବ୍ଲକ ଅଁଳାକୁଡ଼ା ପଞ୍ଚାୟତ ପଥରା ଗ୍ରାମରେ। ତରବରିଆ ଭାବେ ନିମ୍ନମାନର କାର୍ଯ୍ୟ କରି ଗୋଟିଏ ଦିନରେ ସାରିଦେଲେ ରାସ୍ତା କାର୍ଯ୍ୟ, ଯାହାଫଳରେ କେଉଁଠି ରାସ୍ତା ଉଠିଗଲାଣି ତ କେଉଁଠି ଭାଙ୍ଗିଗଲାଣି, ଆଉ ପୁଣି କେଉଁଠି ମାଟିରେ ମିଶିବାକୁ ଗଲାଣି। ଏହି କାମ ପାଇଁ ଖର୍ଚ୍ଚ ହୋଇଛି 1,06,000 ଟଙ୍କା। କିନ୍ତୁ ସବୁଠୁ ବଡ଼ କଥା, ଏହି ସମାନ କାମ ପାଇଁ 3 ମାସ ପୂର୍ବରୁ 1,50,000 ଟଙ୍କା ବିଡିଓଙ୍କ ଆକାଉଣ୍ଟକୁ ଆସିଥିଲା। ରାସ୍ତାଟା ଭଲ ହେବା ପାଇଁ ଚାହିଁଥିନୁ ତ ରାସ୍ତାଟା ଖରାପ ହେଲା, ଆର କ'ଣ କରିବା, ଆମେ ତ ନିଜେ ଯିବା ଆସିବା କରିବା ନା, ସେଥିପାଇଁ ଭଲ ଟିକେ ହଉ ବୋଲି ଆମେ ଚାହୁଁଥିନୁ। ସେମାନେ କାମ କରିଦେଲେ, କା 2 ଦିନକାର କାମଟା ଏକା ଦିନେ କରିଦେଲେ ରାତି 8 ପର୍ଯ୍ୟନ୍ତ। 1,06,000 ଇଏ ପ୍ରମାଣ ହେଇଛି ନା, ହଁ ଏଇଟା ଗୋଟେ ଦିନ କରିଛନ୍ କାମ ନା, ଯାଉତେ ଚାହୁଁଥିଲି ସେଟା ଏଇଟା ପୁରା ଉଫାଡ଼ି କରି ପ୍ଲେନ୍ କରିବା କଥା, କିନ୍ତୁ କରିନି, ସେଇ ଖାଲି ପେଜ୍ କରିନି କି, ଏଇଟା ପେଜ୍ କାମ ପରା ସେମାନେ କହିଲେ। 3 ମାସ ପୂର୍ବରୁ ଏହି ରାସ୍ତା ନାମରେ ବିଡିଓ ମହାଶୟଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଟଙ୍କା ଟ୍ରାନ୍ସଫର ହୋଇଛି। ଗ୍ରାମବାସୀ ଏହି ଖବର ଜାଣିବା ପରେ ବିଡିଓଙ୍କୁ ଅଭିଯୋଗ କଲା ପରେ ବିଡିଓ ତରବରିଆ ଭାବରେ ଗୋଟିଏ ଦିନରେ ଅଧିକାରୀଙ୍କ ଅନୁପସ୍ଥିତିରେ ରାସ୍ତା କାର୍ଯ୍ୟ ଶେଷ କରିଦେଲେ। ଫଳକରେ ଲେଖା ହୋଇଛି କାମର ଅଟକଳ ମୂଲ୍ୟ 1,06,000 ଟଙ୍କା। କିନ୍ତୁ ଏଠି ପ୍ରଶ୍ନ ଉଠୁଛି, ପୂର୍ବରୁ ବିଲ୍ ହୋଇଥିବା 1,50,000 ଟଙ୍କା ଗଲା କୁଆଡ଼େ, ତାକୁ ଖାଇଲା କିଏ? ଯଦି ଏହି ପ୍ରକଳ୍ପ ପାଇଁ ଜିଲ୍ଲା ପରିଷଦ 1,50,000 ଟଙ୍କା ଅନୁମୋଦନ କରିଛନ୍ତି, ତାହେଲେ 1,06,000 ଟଙ୍କାର କାର୍ଯ୍ୟ ହେଲା କିପରି? 1,50,000 କାମଟା ଯେଉଁଟା ହେଇଯାଇଛି, ବିଲ୍ ଉଠିଯାଇଛି, ସେ କାମଟା ଆକ୍ଚୁଆଲି ଜାଣିନି, ଏବେ ୱେବସାଇଟ୍ରୁ ଦେଖିକି ଆମେ ଜାଣୁ ଯେ 1,50,000 ଟଙ୍କାର ଉଠିଛି, ତେଣୁ ସେଇ ରୋଡ଼ ଉପରେ ଆଉ ଗୋଟେ କାମ ନିମ୍ନମାନର କାମ ବି ହେଇଛି, ତେଣୁକରି ଏହାକୁ ଆମେ ବିଡ଼ିଓ ମହୋଦୟଙ୍କୁ ବି କହୁଛି ଯେ ଏହାକୁ ଠିକ୍ ଭାବରେ ତଦନ୍ତ କରାଯାଉ, ପ୍ରଶାସନକୁ ବି କୁହାହେଉଛି ତଦନ୍ତ କରାଯାଉ। ଯେତିକି ବି ଡେଭଲପମେଣ୍ଟ କାମ ହେଉଛି ସବୁଥିରେ ଦୁର୍ନୀତିର ଗନ୍ଧ ଆପଣ ଦେଖିବା ପାଇଁ ପାଇବେ। ଏହାର ମୁଖ୍ୟ କାରଣ ହେଉଛି ଏଠି ବ୍ଲକ୍ ଚଳାଉଥିବା ଜଣେ ବାବୁ ଅଛନ୍ତି, ସିଏ ବିଗତ ଦିନରେ ଭିଜିଲାନ୍ସରେ ଧରା ପଡ଼ୁଛନ୍ତି ଏବଂ ସିଏ ଆଜି ବ୍ଲକ୍ର ସର୍ଭେ ସର୍ଭା ହୋଇଛନ୍ତି, ତେଣୁ ଏଠି ଦୁର୍ନୀତି ହେବାର ସ୍ୱାଭାବିକ କଥା ଅଛି। ଏଠି ଦୁର୍ନୀତିର ଚେର ତୃଣମୂଳ ସ୍ତରରୁ ତୃତୀୟ ମହଲା ଯାଏଁ ଲମ୍ବିଛି, କାରଣ ଏଠି PC ତୃଣମୂଳ ସ୍ତରରୁ 3rd ଫ୍ଲୋର୍ ପାଇଁ ଯାଉଛି, ତେଣୁ ଏଠି ଆପଣ ଅଭିଯୋଗ କରିବେ କାହାକୁ, ଶୁଣିବ କି ଏଠି ଆପଣଙ୍କର? ଏ ବାବଦରେ ଆମେ ବିଡ଼ିଓ ମହାଶୟଙ୍କ ପ୍ରତିକ୍ରିୟା ନେବା ପାଇଁ ଆସିଥିଲୁ, କିନ୍ତୁ ବିଡ଼ିଓ ମହାଶୟଙ୍କର ଦେଖା ମିଳିଲାନି। ବାକି ରହିଲା ଦେଖିବା ପାଇଁ 5T ମୋ ସରକାର, ଜିଲ୍ଲା ପ୍ରଶାସନ ଏଭଳି ଦୁର୍ନୀତିଖର ଅଧିକାରୀଙ୍କ ଉପରେ କ'ଣ କାର୍ଯ୍ୟାନୁଷ୍ଠାନ ନେଉଛନ୍ତି। ମୟୂରଭଞ୍ଜ ସୁଳିଆପଦାର ଜୟନ୍ତ ଧଡ଼ା, ଅର୍ଗସ୍ ନ୍ୟୁଜ୍।